ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର। ଚାଲନ୍ତୁ ଆଜି ଆମେ ଶ୍ରୀକୃଷ୍ଣଙ୍କ ଉପରେ, ତାଙ୍କ ଜୀବନୀ ଉପରେ କିଛି ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ। ଏବଂ ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ ଫର୍ ଲେଟେଷ୍ଟ ଅପଲୋଡ଼। ଶ୍ରୀକୃଷ୍ଣ 5252 ବର୍ଷ ପୂର୍ବରୁ ଜନ୍ମଗ୍ରହଣ ହୋଇଥିଲେ। ତାଙ୍କର ଜନ୍ମ ତାରିଖ ହେଉଛି 18 ଜୁଲାଇ 3228 BC, ଶ୍ରାବଣ ମାସ, ଅଷ୍ଟମୀ, ରୋହିଣୀ ନକ୍ଷତ୍ର, ବୁଧବାର ଦିନ ରାତି 12ଟାରେ ଜନ୍ମଗ୍ରହଣ ହୋଇଥିଲେ। ଶ୍ରୀକୃଷ୍ଣ 125 ବର୍ଷ 8 ମାସ 7 ଦିନ ବଞ୍ଚିଥିଲେ। ତାଙ୍କର ମୃତ୍ୟୁ ଦିବସ ହେଉଛି 18 ଫେବୃଆରୀ 3102 BC। ଯେତେବେଳେ କୃଷ୍ଣ 99 ବର୍ଷ ଥିଲେ, ସେତେବେଳେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ହୋଇଥିଲା। ସେ କୁରୁକ୍ଷେତ୍ର ଯୁଦ୍ଧର 36 ବର୍ଷ ପରେ ମୃତ୍ୟୁବରଣ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧ ମାର୍ଗଶୀର ଶୁକ୍ଳ ଏକାଦଶୀ 3139 BC, ତାମାନେ 8 ଡିସେମ୍ବର 3139 BC ଆରମ୍ଭ ହୋଇଥିଲା ଏବଂ ଏହା 8 ଦିନ ଚାଲିଥିଲା। 25 ଡିସେମ୍ବର 3139 BC ଶେଷ ହୋଇଥିଲା। 21 ଡିସେମ୍ବର 3139 BC 3-5 PM ଭିତରେ ସୂର୍ଯ୍ୟଗ୍ରହଣ ହୋଇଥିଲା, ଆଉ ସେହି ସମୟରେ ହିଁ ଜୟଦ୍ରଥଙ୍କର ମୃତ୍ୟୁ ହୋଇଥିଲା। ଭୀଷ୍ମ ପିତାମହ ଭୀଷ୍ମଙ୍କର ମୃତ୍ୟୁବରଣ 2 ଫେବୃଆରୀ 3138 BC ହୋଇଥିଲା। ଏହା ଉତ୍ତରାୟଣର ପ୍ରଥମ ଏକାଦଶୀ ଥିଲା। ଶ୍ରୀକୃଷ୍ଣଙ୍କୁ ମଥୁରାରେ କହ୍ନୈୟା ନାଁରେ ଡକାଯାଏ, ଓଡ଼ିଶାରେ ଜଗନ୍ନାଥ, ମହାରାଷ୍ଟ୍ରରେ ବିଠୋବା ବା ବିଠୋଲି, ରାଜସ୍ଥାନରେ ଶ୍ରୀନାଥ, ଗୁଜୁରାଟରେ ଦ୍ୱାରିକାଧୀଶ ବା ରାଞ୍ଚୋଡ଼, କ୍ରିଷ୍ଣା ଉଦୁପି କର୍ଣ୍ଣାଟକରେ। ଶ୍ରୀକୃଷ୍ଣଙ୍କର ନିଜ ପିତାଙ୍କ ନାମ ଥିଲା ବାସୁଦେବ ଏବଂ ମାତାଙ୍କର ନାମ ଥିଲା ଦେବକୀ, ଯିଏ ତାଙ୍କୁ ଜନ୍ମ ଦେଇଥିଲେ। ତାଙ୍କର ଆଡ଼ପ୍ଟେଡ୍ ଫାଦର୍ ଥିଲେ ନନ୍ଦ ଏବଂ ଆଡ଼ପ୍ଟେଡ୍ ମଦର୍ ଥିଲେ ୟଶୋଦା। ବଡ଼ ଭାଇଙ୍କ ନାଁ ଥିଲା ବଳରାମ ଏବଂ ଭଉଣୀ ସୁଭଦ୍ରା ଥିଲେ। ସେ ମଥୁରାରେ ଜନ୍ମ ହୋଇଥିଲେ, ପରେ ବୃନ୍ଦାବନ ସିଫ୍ଟ ହୋଇଥିଲେ। ସହଧର୍ମିଣୀଙ୍କ ନାମ ଥିଲା ରୁକ୍ମିଣୀ, ସତ୍ୟଭାମା, ଜମ୍ବାବତୀ, କାଳିନ୍ଦୀ, ମିତ୍ରବିନ୍ଦା, ନଗ୍ନାଜିତି, ଭଦ୍ରା, ଲକ୍ଷ୍ମଣ। ଶ୍ରୀକୃଷ୍ଣଙ୍କ ମାତା ଉଗ୍ର ବଂଶର ଥିଲେ ଏବଂ ବାପା ୟାଦବ ବଂଶର ଥିଲେ। ତାଙ୍କର ଇଣ୍ଟର କାଷ୍ଟ ମ୍ୟାରେଜ୍ ହୋଇଥିଲା। ଶ୍ରୀକୃଷ୍ଣଙ୍କ କଲର୍ ଥିଲା କଳାବର୍ଣ୍ଣ। ମରୁଡ଼ି ଏବଂ ବନ୍ୟ ଶୃଗାଳଙ୍କ ଯୋଗୁଁ ଗୋକୁଲରୁ ବୃନ୍ଦାବନ ଯେତେବେଳେ ଶ୍ରୀକୃଷ୍ଣ 9 ବର୍ଷ ଥିଲେ ସେତେବେଳେ ସିଫ୍ଟ କରିଥିଲେ। ବୃନ୍ଦାବନରେ ସେ 14ରୁ 16 ବର୍ଷ ପର୍ଯ୍ୟନ୍ତ ରହିଥିଲେ।
ସେହି ସମୟରେ ସେ ମଥୁରାରେ ନିଜ ମାମୁଙ୍କୁ ମାରିଥିଲେ ଏବଂ ନିଜ ମାତା ପିତାଙ୍କୁ ଜେଲରୁ ମୁକ୍ତି କରାଇଥିଲେ। ତାପରେ ସେ କେବେ ବୃନ୍ଦାବନ ଫେରି ଆସିନଥିଲେ। ସେ ତାପରେ ମଥୁରାରୁ ଦ୍ୱାରିକା ସିନ୍ଧୁ ରାଜା କଲା ୟାବନ ପାଇଁ ସେଠି ସିଫ୍ଟ ହୋଇଥିଲେ। ସେ ଜରାସନ୍ଧକୁ ବନାଥାଇ ଜାତିର ଲୋକଙ୍କ ଦ୍ୱାରା ହରାଇଥିଲେ। ସେମାନେ ଗୋମନ୍ତକ ହିଲ୍, ଯାହାକି ବର୍ତ୍ତମାନ ଗୋଆରେ ଅବସ୍ଥିତ, ସେଇ ପାହାଡ଼ରେ ରହୁଥିଲେ। ସେ ଦ୍ୱାରିକାକୁ ନବନିର୍ମାଣ କରିଥିଲେ। ସେ ଉଜ୍ଜୈନରେ ସନ୍ଦୀପନୀ ଆଶ୍ରମରେ ତାଙ୍କର ଶିକ୍ଷା ଗ୍ରହଣ 16-18 ବର୍ଷ ଭିତରେ କରିଥିଲେ। ସେ ଦସ୍ୟୁମାନଙ୍କ ସହିତ ଫାଇଟ୍ କରିକି ସେ ତାଙ୍କ ଗୁରୁଙ୍କ ପୁତ୍ର ପୁନର୍ଦତ୍ତାକୁ ଉଦ୍ଧାର କରିଥିଲେ। ପୁନର୍ଦତ୍ତା ପ୍ରଭାସା ସି ପୋର୍ଟରେ, ଯାହାକି ବର୍ତ୍ତମାନ ଗୁଜୁରାଟରେ ଅବସ୍ଥିତ, ସେଇଠାରୁ କିଡ଼ନାପ୍ ହୋଇଥିଲେ। ଶିକ୍ଷା ଗ୍ରହଣ ପରେ ସେ ନିଜ ଅପାପୁଅ କୁନ୍ତୀଙ୍କ ପୁତ୍ର ପାଣ୍ଡବଙ୍କର ଦୁର୍ଭାଗ୍ୟ କଥା ଜାଣି ତାଙ୍କୁ ମହମ ଘରୁ ଉଦ୍ଧାର କରାଇଥିଲେ ଏବଂ ସେମାନଙ୍କର ବିବାହ ଦ୍ରୌପଦୀ ଦ୍ୱାରା କରାଇଥିଲେ। ଦ୍ରୌପଦୀଙ୍କୁ ବସ୍ତ୍ର ହରଣ ସମୟରେ ତାଙ୍କର ସାହାଯ୍ୟ କରିଥିଲେ ଏବଂ ପଞ୍ଚୁପାଣ୍ଡବଙ୍କ ଦ୍ୱାରା ଇନ୍ଦ୍ରପ୍ରସ୍ଥର ସ୍ଥାପନା କରାଇଥିଲେ। ସେ ପାଣ୍ଡବଙ୍କୁ କୁରୁକ୍ଷେତ୍ର ଯୁଦ୍ଧରେ ତାଙ୍କ ସହିତ ଥିଲେ ଧର୍ମ ନ୍ୟାୟର ପଥରେ। ତାପରେ ଦ୍ୱାରିକା ସମୁଦ୍ରରେ ବୁଡ଼ି ଯାଇଥିଲା ଏବଂ କୃଷ୍ଣ ଗୋଟେ ଶିକାରୀ, ଯାହା ନାଁ ଥିଲା ଜରା, ତାର ବାଣରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଆଜି ପାଇଁ ଆଲୋଚନା ଆମେ ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। ବାଏ ଫ୍ରେଣ୍ଡସ୍।